जय जगन्नाथ साଙ୍ଗ ମାନେ ତ ଦେଖନ୍ତୁ ସମସ୍ତଙ୍କର କୋଶ୍ଚିନ୍ ଜିଲ୍ଲା କନେଷ୍ଟବଳ ନୋଟିଫିକେସନ୍ ଉପରେ। ତ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ଯେ ଆମର ରିଲିଜ୍ ହେଇନି OU-SSSCର ୱେବସାଇଟ୍, ତ ନୋଟିଫିକେସନ୍ କେମିତି ଆସିବ, ନୋଟିଫିକେସନ୍ର ବିଳମ୍ବ ହେବ ନା କ'ଣ ରହିଛି। ଆଉ ଯେଉଁ ପୂର୍ବରୁ ଗୋଟେ RTI ରିପୋର୍ଟ ଆସିଥିଲା ଜୁନ୍ 10ରେ ଆସିବ, ସତରେ କ'ଣ ଜୁନ୍ 10ରେ ଆସିବ ନା ବିଳମ୍ବ ହେବ। ତ ଏମିତି ସାରା ବହୁତ ସାରା ପ୍ରଶ୍ନ ଆପଣମାନଙ୍କର ଥିଲା। ତ ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି ଯେ ନୋଟିଫିକେସନ୍ କେବେ ଆସିବ, ଆଉ OU-SSSCର ୱେବସାଇଟ୍ଟାର ଅପଡ଼େଟ୍ କ'ଣ ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ এই ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଯିବା ଆମେ ଷ୍ଟାର୍ଟ କରିବା। କ'ଣ ରହିଛି ସବୁ କିଛି ଅପଡ଼େଟ୍। ତ ତା ପୂର୍ବରୁ ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି, ଇଏ ଯେଉଁ ନୋଟିସ୍ଟା ଆପଣମାନେ ଦେଖିଥିଲେ 26 ତାରିଖରେ ଆପଣମାନଙ୍କର ଆସିଥିଲା, ଯେଉଁଟାକି ଡିଟେଲ୍ସ ମେନସନ୍ ଅଛି ଆପଣମାନଙ୍କର ଜୁନ୍ 10ରେ ଆପଣମାନଙ୍କର ସିଭିଲ୍ କନେଷ୍ଟବଳର ନୋଟିଫିକେସନ୍ ଆସିବ। ଏଇଟା କିଏ କହିଛି ନା OU-SSSC ଅଫିସରୁ ରିପ୍ଲାଇ ଆସିଛି। ଓକେ, RTIରେ ତ କ'ଣ ରହିଛି ୟାର ଡିଟେଲ୍ସ OU-SSSCର ୱେବସାଇଟ୍। ତା ପୂର୍ବରୁ ଦେଖନ୍ତୁ ଯେଉଁମାନେ ଓଡ଼ିଶା ପୁଲିସର ସିଭିଲ୍ କନେଷ୍ଟବଳ ହେଉ OSF ହେଉ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟରେ ଜଏନ୍ ହେଇକି ପ୍ରାକ୍ଟିସ୍ କରିପାରିବେ, ଯେଉଁଥିରେ କି ଟାର୍ଗେଟ୍ ଅଛି 50ଟା ପରେ ଆପଣମାନଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବାର। ବର୍ତ୍ତମାନ 33ଟା ସରିଲାଣି। ତ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଯେଉଁ ନମ୍ବରଟି ଦେଖାଉଛି ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରିକି ଜଏନ୍ ହେଇପାରିବେ। ମାତ୍ର 98 ରହୁଛି ପ୍ରାଇସ୍, ଆଉ ନୋଟିଫିକେସନ୍ ଆସିଲା ପରେ ଏଇ ପ୍ରାଇସ୍ଟା ଇନକ୍ରିଜ୍ ହେବ। ତ ଯେହେତୁ ଆମର ଅଫଲାଇନ୍ରେ ଏକ୍ଜାମ୍ ହେବ, ତ ବହୁତ ହେଲ୍ପଫୁଲ୍ ମିଳିବ ଆପଣମାନଙ୍କର PDF ଫର୍ମାଟ୍ରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିକି। ଓକେ, ଯିବା ଡିଟେଲ୍ସ ଉପରକୁ। ତ ଦେଖନ୍ତୁ OU-SSSCର ୱେବସାଇଟ୍ ଆପଣମାନଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ କେଉଁଠି ନା OU-SSSC ନୋଟିଫିକେସନ୍ ଆପଣମାନଙ୍କର ରିଲିଜ୍ କରିବ। ତ କେଉଁଠି ରିଲିଜ୍ କରିବ ନା ସେଇ ତାରି ୱେବସାଇଟ୍ରେ ହିଁ ରିଲିଜ୍ କରିବ। ତ ଆପଣମାନଙ୍କର କୋଶ୍ଚିନ୍ ଯେ ତା ତ ୱେବସାଇଟ୍ ହେଇ ହିଁ ନାହିଁ, ତାହେଲେ କେମିତି ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ ୱେବସାଇଟ୍ ହେଇନାହିଁ ବୋଲେ ଆପଣମାନେ କହିପାରିବେନି, କାହିଁକି ନା ସେ ଆମେ ଜାଣିନେ, ପବ୍ଲିକ୍ ହେଇନି। ତ ହୁଏତ ସେ ୱେବସାଇଟ୍ ତିଆରି କରିଥାଇପାରେ କି କାମ ଚାଲିଥାଇପାରେ, କିନ୍ତୁ ଆପଣମାନଙ୍କର ବେଶୀ ଦିନ ଲାଗିବନି, ଆଉ ବେଶୀ ସମୟ ୱେବସାଇଟ୍ ତିଆରି କରିବାକୁ ବି ଲାଗେନି। ଓକେ, ତ ବହୁତ ଶୀଘ୍ର ଆପଣମାନଙ୍କର ୱେବସାଇଟ୍ ଆପଣମାନେ ଦେଖିବା ପାଇଁ ପାଇବେ OU-SSSC ମାନେ ଦ୍ୱାରା। ତ ରିଲିଜ୍ ବହୁତ ଶୀଘ୍ର କରେଇ ନେବ। ଆଉ ତା ଦେହରେ ଆପଣମାନଙ୍କର ସବୁ କିଛି ଅପଡ଼େଟ୍, ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କର SIର ଦେବ। ଯେହେତୁ SIର ସବୁ ଡାଟା ସେ ନେଇସାରିଛି, ଫାଷ୍ଟ ୱେବସାଇଟ୍ରେ ସେ ଅପଲୋଡ଼ କରିବ SIର ଡିଟେଲ୍ସ। ଓକେ, ତାପରେ ଆପଣମାନଙ୍କର କୋଶ୍ଚିନ୍ ଥିଲା ଇଏ ଯେଉଁ ଜୁନ୍ 10ରେ ଯେଉଁ ନୋଟିଫିକେସନ୍ ଆସିବ କି, ତ ଆସିବାର ବହୁତ ଚାନ୍ସ ଅଛି। ଯେହେତୁ ସେ ଗୋଟେ ଆନ୍ସର୍ ଦେଇଛନ୍ତି, ତ ତା ଆନ୍ସର୍ର ସତ୍ୟତା ରଖିବା ପାଇଁ ସେ କାଢ଼ି ବି ପାରନ୍ତି। ଆଉ ଯଦି ନ କାଢ଼ୁଛନ୍ତି ହୁଏତ କିଛିଟା ଦିନ ଆପଣମାନଙ୍କର ଗ୍ୟାପ୍ ହୋଇପାରେ, କିନ୍ତୁ ଏ ଜୁନ୍ ମାସରୁ ଅଧିକ ଯିବନି। ଜୁନ୍ ମାସ ଭିତରେ 200% ଆପଣମାନଙ୍କର ନୋଟିଫିକେସନ୍ ଜିଲ୍ଲା କନେଷ୍ଟବଳର ଆସିବ। ଓକେ, ତାପରେ ବହୁତ ସାରା ପିଲାଙ୍କର ବି କମେଣ୍ଟ ଥିଲା ଯେ ରଥଯାତ୍ରା ପରେ ଆସିବ, ଡିସେମ୍ବରରେ ଆସିବ, 2027ରେ ଆସିବ। ତ ତାଙ୍କୁ ତାଙ୍କ ଭାତରେ ହିଁ ଛାଡ଼ି ଦିଅନ୍ତୁ, ସେମାନଙ୍କ କଥାକୁ ମୁଣ୍ଡରେ ଜମା ବି ପୁରାନ୍ତୁ ହିଁ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟର 5000 ପିଲା ଦରକାର। ତ ଆପଣମାନେ ଆସ୍ପିରାଣ୍ଟ ଅଛନ୍ତି 2.5 ଲକ୍ଷ ପିଲା, ତ 2.5 ଲକ୍ଷରୁ 5000 ପିଲା ହିଁ ଆପଣମାନଙ୍କର ସିଏ ନେବ। ତ ଆଉ ବାକି ପିଲା ଯେଉଁ ରହୁଛନ୍ତି ସେମାନଙ୍କର ଏଇ ମେଣ୍ଟାଲିଟି ପାଇଁ ସେମାନେ ହିଁ ଏମିତି ରହିବେ। ଓକେ, ସବୁ ଏକ୍ଜାମ୍ରେ ରହିବେ, ଲାଷ୍ଟକୁ ବୟସ ଯିବ, ତାପରେ ବାଡ଼େଇ ଛିଚି ହେବେ। ତ ଏସବୁ ମୁଣ୍ଡରେ କାଢ଼ି ଦିଅନ୍ତୁ। ଭଲ ବାଟରେ ଯିବାର ଅଛି, ଆପଣମାନଙ୍କୁ ଜବ୍ କରିବାର ଅଛି, ନିଜ ଲାଇଫ୍କି ସେଟେଲ୍ କରିବାର ଅଛି। ଭାଇ ପରିଶ୍ରମ କର। ପରିଶ୍ରମ ମାନେ ଏ ଖରାରେ ହାଡ଼ଭଙ୍ଗା ପରିଶ୍ରମ ନୁହଁ। ଆପଣମାନଙ୍କୁ ଗୋଟେ ଘରେ ରହିକି ଆପଣମାନଙ୍କୁ ସ୍ଥିର ମାଇଣ୍ଡରେ ପାଠ ପଢ଼ିବାର ଅଛି। ଯେହେତୁ ଏ ଡିଫେନ୍ସ ଜବ୍ ଆପଣମାନଙ୍କର ଫିଜିକାଲ୍ ଉପରେ ସେତେ ଗୁରୁତ୍ୱ ନାହିଁ, ଆପଣମାନଙ୍କର ଫାଷ୍ଟ ରିଟିନ୍କି ଫୋକସ୍ କରୁଛନ୍ତି। ଫିଜିକାଲ୍ କେବଳ କ୍ୱାଲିଫାଇଂ ନେଚର୍। ଆପଣମାନେ ଗୋଟେ ମାସରେ ଫିଜିକାଲ୍ ବି କ୍ଲିୟର କରିପାରିବେ ଯଦି ପ୍ରାକ୍ଟିସ୍ କରିବେ। ତ ସେଥିପାଇଁ ଆପଣମାନେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍କୁ। ରିଟିନ୍ରେ ମ୍ୟାକ୍ସିମମ୍ ସ୍କୋର୍ କରିବା ପାଇଁ 75-80 ମାନେ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ପଢ଼ାପଢ଼ିରେ ଲାଗନ୍ତୁ, କେହି ବି ଟାଇମ୍ ୱେଷ୍ଟ କରନ୍ତୁନି। ଏସବୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ନୋଟିଫିକେସନ୍ 100% ଆପଣମାନଙ୍କୁ ଜୁନ୍ରେ ଆସିବ, କିଛି ବି ଏଥିରେ ଇଏ ନାହିଁ। ଆଉ 10ରେ ଯେଉଁ କହିଛି 10ରେ ଆସିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, କାହିଁକିନା ଏଇଟା OU-SSSC ନିଜେ ହିଁ RTI ରିପ୍ଲାଇ ଦେଇଛି କି ତାଙ୍କୁ ଅଲରେଡ଼ି କୁହା ସରିଛି ନୋଟିଫିକେସନ୍ କାଢ଼ିବା ପାଇଁ ଏ ଭିତରେ। ଓକେ, ତ ଏତିକି ଥିଲା। ୱେବସାଇଟ୍ ଯେକୌଣସି ମୁହୂର୍ତ୍ତରେ ବି ପବ୍ଲିକ୍ ହେବ, ଆପଣମାନେ ସେ ରିଗାର୍ଡ଼ିଂ ବ୍ୟସ୍ତ ହୁଅନ୍ତୁନି। ଯଦି ପବ୍ଲିକ୍ ନ ହେଉଛି ଆପଣମାନଙ୍କର ଓଡ଼ିଶା ପୁଲିସ ୱେବସାଇଟ୍ରେ ଯେମିତି ପୂର୍ବ OPSS ବି କରାଉଥିଲା, OPR ବି ଯେମିତି ଏକ୍ଜାମ୍ କରାଉଥିଲା, ୱେବସାଇଟ୍ ଓଡ଼ିଶା ପୁଲିସ ୱେବସାଇଟ୍ରେ ନୋଟିଫିକେସନ୍ ଆସୁଥିଲା।
ତ ସେମିତି ବି ହେଇପାରେ। ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି, ନିଜର ପ୍ରିପାରେସନରେ ଫୋକସ୍ ରଖନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଓକେ, ତ ବହୁତ ସାରା ପଦବୀ ଆପଣମାନଙ୍କର ଦେଖିବା ପାଇଁ ପାଇବେ। OASF ହଉ, ସିଭିଲ୍ କନେଷ୍ଟବଳ ହଉ, 8-9 ହଜାର ପଦବୀ ଆପଣମାନେ ଦେଖିବା ପାଇଁ ପାଇବେ। ହାତଛଡ଼ା କରିବେନି, ଆଉ ହାତଛଡ଼ା କରୁଛନ୍ତି ଆଗକୁ ଏମିତି ଆଉ ହିଁ ଚାକିରି କରିବାଟା କଷ୍ଟ ହେଇଯିବ। କାହିଁକି ନା ଯେହେତୁ ଗୋଟେ ରିକ୍ରୁଟମେଣ୍ଟ ବଡି ତିଆରି ହେଇସାରିଛି, ପ୍ରତିବର୍ଷ ସେ ରିକ୍ରୁଟମେଣ୍ଟ କାଢ଼ିବ। ଆଉ ଏତେ ଭ୍ୟାକେନ୍ସି କାଢ଼ିବନି, ପ୍ରତିବର୍ଷ କାଢ଼ିଲେ ସେଇ 200, 300, 250 ଏଇ ଟାଇପ୍ର ଭ୍ୟାକେନ୍ସି କାଢ଼ିବ। ଏତିକି ପୋଷ୍ଟରେ ଚାକିରି କରିବାଟା କମ୍ପିଟିସନ୍ ଲେଭେଲରେ ବହୁ କଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଯେତିକି ପ୍ରିପାରେସନ୍ କରୁଛନ୍ତି ଆଉ ଟିକେ ପ୍ରିପାରେସନ୍ ଲେଭେଲ୍ ବଢ଼ାନ୍ତୁ, ଏଇ ବର୍ଷ ହିଁ ଚାକିରି କରିକି ସେଫ୍ରେ ରୁହନ୍ତୁ। ନହେଲେ ମାନେ ଆଗକୁ ଯେଉଁ ଏକ୍ଜାମ୍ ହେବ ବହୁତ କମ୍ପିଟିସନ୍ ହାଇ ପଳେଇବ। 90+ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ ଯଦି OEEE ପ୍ରତିବର୍ଷ ଆପଣମାନଙ୍କର ରିକ୍ରୁଟମେଣ୍ଟ କାଢ଼ିବ। ଓକେ, ସେ ଅନୁସାରେ ଆପଣମାନେ ଚିନ୍ତା କରନ୍ତୁ, ଏଇ ବର୍ଷ ହିଁ ସେଫ୍ରେ ଆପଣମାନେ ଚାକିରି ପାଇବେ ନା ନେକ୍ସଟ ଇୟରକୁ, ଯେଉଁ ତାପରେ ନେକ୍ସଟ ଇୟରକୁ ଆପଣମାନେ ବହୁତ ରଗଡ଼ି ପାଠ ପଢ଼ିକିରି ଚାକିରି ପାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଏତିକି ଥିଲା। ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କର ଆସିବ। ଭଲସେ ପଢ଼ାପଢ଼ି କରନ୍ତୁ, କଥା ମାନନ୍ତୁ, ପଢ଼ାପଢ଼ି କରନ୍ତୁ ହେଲା। ସିଲାବସ୍ କମ୍ପ୍ଲିଟ୍ କରିକି ପ୍ରାକ୍ଟିସ୍ ଯେତେ କରିବା କଥା କରନ୍ତୁ। ତ ଆଶା କରୁଛି ଆପଣମାନେ ସମସ୍ତେ କନଫର୍ମ ହେଇସାରିଥିବେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆପଣମାନଙ୍କର OEEE ଓଡ଼ିଶା ପୁଲିସର ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି।